ଗାର୍ଲଫ୍ରେଣ୍ଡକୁ ଦେଖିବା ପାଇଁ ଜଣେ ଏକ ଆପ୍ ତିଆରି କଲେ ଏବଂ ଆଜିକା ଦିନରେ ଏହି ଆପ୍ ତାଙ୍କୁ କୋଟି କୋଟି ଟଙ୍କା ରୋଜଗାର କରିଦଉଛି। ଦୁନିଆର ସବୁଠାରୁ ଭୟଙ୍କର ହ୍ୟାକର, ଯିଏକି ନାସାକୁ ମଧ୍ୟ ନିଜ କଣ୍ଟ୍ରୋଲରେ କରିଦେଇଥିଲେ। ମେକ୍ସିକୋର 19 ବର୍ଷୀୟ ବାଳକ ଏକ ଅଦ୍ଭୁତ ବ୍ରା ଆବିଷ୍କାର କରିଛନ୍ତି। ଏପରି ଏକ ଦେଶ ଅଛି, ଯେଉଁଠାରେ 1 GB ଇଣ୍ଟରନେଟର ଡାଟା 2000 ଟଙ୍କା ହୋଇଥାଏ। ଆମ ଓଡ଼ିଶାର ରାଉରକେଲାର 14 ବର୍ଷୀୟ ଜଣେ ଝିଅ ଏପରି ଏକ ଇନୋଭେସନ କଲେ ଯେ ସାରା ଭାରତ ତାଙ୍କ ଉପରେ ଗର୍ବ କରିବ। ପୁରା ଭିଡ଼ିଓ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତାହେଲେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ୟାକ୍ଟ ନମ୍ବର 1: ଏହି ଫଟୋଟି ଏକ ଦଶନ୍ଧିରେ ସବୁଠାରୁ ବେଷ୍ଟ ଫଟୋ ହେବାର ଗୌରବ ଲାଭ କରିଥିଲା, ଯେଉଁଥିରେ କି ଏହି ହରିଣଟି ନିଜ ପିଲାକୁ ବଞ୍ଚାଇବା ପାଇଁ ନିଜେ ଶିକାର ହୋଇଗଲା। ଏହି ଫଟୋ ଉଠାଇଥିବା ବ୍ୟକ୍ତି ହେଉଛନ୍ତି ଅଲିସନ ବୁଟିଗେଗ। ଫଟୋ ଉଠାଇବା ପରେ ସେ ବହୁତ ଦିନ ପର୍ଯ୍ୟନ୍ତ ଡିପ୍ରେସନରେ ଚାଲିଗଲେ। ଫ୍ୟାକ୍ଟ ନମ୍ବର 2: ଉମର ବ୍ରୁକେନ ହେଉଛନ୍ତି ସାଉଦି ଆରବ ଦେଶର ନାଗରିକ। ଉମର ବ୍ରୁକେନକୁ ଦରକାର ଠାରୁ ଅଧିକ ହ୍ୟାଣ୍ଡସମ ହୋଇଥିବା କାରଣରୁ ସାଉଦି ଆରବ ସରକାର ନିଜ ଦେଶକୁ ଆସିବା ପାଇଁ ତାଙ୍କୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଦେଇଛନ୍ତି। ଫ୍ୟାକ୍ଟ ନମ୍ବର 3: ପୁନେର ଏକ ରେଷ୍ଟୁରାଣ୍ଟ ଅଛି, ଯିଏକି ଗୋଟାଏ ସ୍କିମ୍ ବାହାର କରିଛନ୍ତି। ଯଦି ଆପଣ 4 କିଲୋ ଖାଦ୍ୟର ଥାଳିକୁ 60 ମିନିଟରେ ଖାଇକି ସାରିଦେବେ, ତାହେଲେ ଆପଣ ଗୋଟାଏ ବ୍ରାଣ୍ଡ ନ୍ୟୁ ରୟାଲ ଏନଫିଲ୍ଡ ଜିତି ପାରିବେ। ଏହି ଥାଳିର ଦାମ ହେଉଛି 2500 ଟଙ୍କା। ନମ୍ବର 4: ଜାପାନରେ ବସ୍ ଡ୍ରାଇଭର ନିଜର ସାଲେରୀ ବଢ଼ାଇବା ପାଇଁ ଯେବେ ଷ୍ଟ୍ରାଇକ୍ କରନ୍ତି, ସେତେବେଳେ ସେ ବସ୍ ଚଳାଇବା ବନ୍ଦ କରନ୍ତି ନାହିଁ, ବରଂ ସେ ବସ୍ ଚଳାନ୍ତି, କିନ୍ତୁ ଯେଉଁ ଲୋକ ବସ୍ରେ ଯାତ୍ରା କରନ୍ତି, ତାଙ୍କଠାରୁ ବସ୍ ଭଡ଼ା ନିଅନ୍ତି ନାହିଁ, ଯେଉଁଥିରେ କି ତାଙ୍କର ଷ୍ଟ୍ରାଇକ୍ ମଧ୍ୟ ହୋଇଯାଏ ଏବଂ ଯାତ୍ରୀମାନଙ୍କୁ ମଧ୍ୟ କୌଣସି ହଇରାଣ ହେବାକୁ ପଡ଼ିନଥାଏ। ନମ୍ବର 5: ଟ୍ରେନରେ ଫିଲ୍ମ ସୁଟିଂ ପାଇଁ ଭାରତୀୟ ରେଲୱେ 4.75 ଲାଖ ଟଙ୍କା ପ୍ରତିଦିନ ହିସାବରେ ଚାର୍ଜ କରନ୍ତି। ତା ସହିତ ଫିଲ୍ମ ଡାଇରେକ୍ଟରଙ୍କୁ ପାଖାପାଖି 200 କିଲୋମିଟର ପ୍ରତିଦିନର ଭଡ଼ା ମଧ୍ୟ ରେଲୱେକୁ ଦେବାକୁ ପଡ଼ିଥାଏ। ନମ୍ବର 6: କୋମ୍ପୋନୋଫୋବିଆ ଏକ ଏପରି ରୋଗ, ଯାହାକି ପୀଡ଼ିତ ଥିବା ବ୍ୟକ୍ତି ସାର୍ଟର ବଟନକୁ ମଧ୍ୟ ଦେଖି ଡରି ଯାଇଥାନ୍ତି। ଆପଲ କମ୍ପାନୀର ମାଲିକ ଷ୍ଟିଭ୍ ଜବ୍ସଙ୍କୁ ମଧ୍ୟ ଏହି ରୋଗ ହୋଇଯାଇଥିଲା। ନମ୍ବର 7: ରୋନାଲ୍ଡୋ ନିଜ ଶରୀରରେ କୌଣସି ଟାଟୁ ବନେଇ ନାହାନ୍ତି। ଏହାର କାରଣ ଏହିକି ଯେ ସେ ଗୋଟାଏ ବର୍ଷରେ ବହୁତ ଥର ରକ୍ତଦାନ କରିଥାନ୍ତି। ବହୁତ ଦେଶରେ ଟାଟୁ ବନେଇଥିବା ଲୋକଙ୍କର ରକ୍ତକୁ ବହୁତ କଠିନ ଯାଞ୍ଚ କରାଯାଏ, କାରଣ ଟାଟୁ ବନେଇବା ସମୟରେ ରକ୍ତ ସଂକ୍ରମଣ ସମ୍ବନ୍ଧିତ ରୋଗ ଯେପରିକି ହେପାଟାଇଟସ୍, ଏଡ୍ସ ହେବାର ସମ୍ଭାବନା ରହିଥାଏ। ସେଥିପାଇଁ ରୋନାଲ୍ଡୋ ନିଜ ଶରୀରରେ ଟାଟୁ ବନେଇ ନାହାନ୍ତି। ନମ୍ବର 8: ଅଷ୍ଟ୍ରେଲିଆରେ ଏକ ରେଷ୍ଟୁରାଣ୍ଟ ଅଛି, ଯେଉଁଠାରେ ଯଦି ଆପଣ ନିଜର ଫୋନ ବ୍ୟବହାର କରିବେନି, ତାହେଲେ ଆପଣଙ୍କୁ 10% ଡିସକାଉଣ୍ଟ ଦିଆଯାଇଥାଏ। ନମ୍ବର 9: ଭାରତରେ ଯଦି କେହି ପୁରୁଷ କୌଣସି ମହିଳାଙ୍କୁ 14 ସେକେଣ୍ଡ ପର୍ଯ୍ୟନ୍ତ ଦେଖନ୍ତି, ତାହେଲେ ତାଙ୍କୁ ଆଇପିସିର ସେକ୍ସନ 294 ଏବଂ 509 ଦଫା ଲଗାଯାଇ ତାଙ୍କୁ ଜେଲ ମଧ୍ୟ କରାଯାଇପାରିବ। ନମ୍ବର 10: ଇତିହାସର ସବୁଠାରୁ ଭୟଙ୍କର ଡ୍ରଗ ମାଫିଆ ହେଉଛନ୍ତି ପାବ୍ଲୋ ଏସ୍କୋବାର। ତାଙ୍କ ପାଖରେ ଏତେ ପଇସା ଥିଲା ଯେ ସବୁ ମାସରେ ସେ ଟଙ୍କା ସବୁକୁ ବାନ୍ଧିବା ପାଇଁ $2500 କିମ୍ବା 1,75,000 ଟଙ୍କାର ଟଙ୍କା ବାନ୍ଧିବା ରବର କିଣିଥାନ୍ତି। ନମ୍ବର 11: ଅନ୍ଧାରରେ ସ୍ପଷ୍ଟ ଦେଖିବା ପାଇଁ ଦିନରେ ଗୋଟାଏ ଆଖିକୁ ପୁରା ବନ୍ଦ କରି ରଖନ୍ତୁ ଏବଂ ରାତିରେ ସେହି ଆଖିକୁ ଖୋଲିଦେଲେ, ତାହେଲେ ଆପଣ ଅନ୍ଧାରରେ ସ୍ପଷ୍ଟ ଦେଖିପାରିବେ। ସେହି କାରଣରୁ ସମୁଦ୍ର ଲୁଟେରା ନିଜର ଗୋଟାଏ ଆଖିକୁ ବନ୍ଦ କରି ରଖିଥାନ୍ତି। ନମ୍ବର 12: ବାୟୋପିକ୍ ଫିଲ୍ମରେ ନିଜର କାହାଣୀ କହିବା ପାଇଁ ଖେଳାଳିମାନେ କୋଟି କୋଟି ଟଙ୍କା ଚାର୍ଜ କରିଥାନ୍ତି, କିନ୍ତୁ ମିଲ୍ଖା ସିଂ ଏପରି ଏକ ଜଣେ ଖେଳାଳି, ଭାଗ ମିଲ୍ଖା ଭାଗ ପାଇଁ ମାତ୍ର 1 ଟଙ୍କା ଫିସ୍ ସେ ନେଇଥିଲେ। ଏହିପରି ମହାନ ଖେଳାଳିଙ୍କୁ କୋଟି କୋଟି ପ୍ରଣାମ। ନମ୍ବର 13: ମର୍ଡର କରିଥିବା ଅପରାଧରେ କାଲିଫର୍ଣ୍ଣିଆର କାର୍କ କୋଲେଙ୍କୁ 39 ବର୍ଷ ପର୍ଯ୍ୟନ୍ତ ଜେଲରେ ବନ୍ଦ କରାଯାଇଥିଲା, କିନ୍ତୁ ସେ ଏହି ମର୍ଡର କରିନଥିଲେ। 39 ବର୍ଷ ପରେ କୋର୍ଟ ତାଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କଲେ। ଜୀବନର 39 ବର୍ଷ ବର୍ବାଦ କରିବା ପାଇଁ ସରକାର ନିଜର ଦୋଷ ସ୍ୱୀକାର କଲେ ଏବଂ ତାଙ୍କୁ କ୍ଷତିପୂରଣ ଆକାରରେ 149 କୋଟି ଟଙ୍କା ଦିଆଯାଇଥିଲା। ନମ୍ବର 14: ଭାୱେଶ ଜାବେରୀ ନାମକ ଜଣେ ବ୍ୟକ୍ତି ମାତ୍ର 18,000 ଟଙ୍କାର ଭଡ଼ା ଦେଇକି ଗୋଟାଏ 360 260 ସିଟ୍ ଥିବା ବୋଇଂ 777 ବିମାନରେ ଏକୁଟିଆ ମୁମ୍ବାଇରୁ ଦୁବାଇକୁ ଯାତ୍ରା କରିଥିଲେ। 40 ବର୍ଷୀୟ ଭାବେଶ ପାଖରେ ୟୁଏଇ ର ଗୋଲ୍ଡେନ ଭିଜା ହୋଇଥିବା କାରଣରୁ ପାଖାପାଖି 8 ଲକ୍ଷ ଟଙ୍କା ମୂଲ୍ୟର 17 ଟନ୍ ଇନ୍ଧନ ଜଳାଇ ଏମିରେଟ୍ସ ବିମାନ ଏକୁଟିଆ ତାଙ୍କୁ ନେଇ ଅଢ଼େଇ ଘଣ୍ଟାର ଯାତ୍ରା କରାଇ ଦୁବାଇରେ ପହଞ୍ଚାଇଥିଲେ। ନମ୍ବର 15। ଦୁନିଆର ସବୁଠାରୁ ଉଚ୍ଚା ବିଲ୍ଡିଂ ବୁର୍ଜ ଖଲିଫାରେ ବିଜ୍ଞାପନ ଦେବା ଲାଗି ଆପଣଙ୍କୁ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ରାତି 8ଟା ଠାରୁ କେବଳ 3 ମିନିଟ୍ ବିଜ୍ଞାପନ ପାଇଁ 50 ଲକ୍ଷ ଦେବାକୁ ପଡ଼ିଥାଏ। ଶନିବାର ଏବଂ ରବିବାର ରାତି 8ଟା ପରେ ଆପଣଙ୍କୁ 3 ମିନିଟ୍ ପାଇଁ 70 ଲକ୍ଷ ଟଙ୍କା ଦେବାକୁ ପଡ଼ିଥାଏ। ନମ୍ବର 16। ଏବେ ହିଁ ଏକ ରିପୋର୍ଟରୁ କୁହାଯାଇଛି ଯେ ଭାରତର ଲୋକମାନେ ଗୋଟାଏ ନୂଆ ଆଇଫୋନ୍ 13 କିଣିବା ପାଇଁ ପାଖାପାଖି 3 ମାସ କାମ କରିବାକୁ ପଡ଼ିଥାଏ, ଯେତେବେଳେ କି ସୁଇଜରଲ୍ୟାଣ୍ଡରେ ମାତ୍ର 4 ଦିନ, ଆମେରିକାରେ 6 ଦିନ ଏବଂ ସିଙ୍ଗାପୁରରେ 7 ଦିନ କାମ କରିକି ନୂଆ ଆଇଫୋନ୍ 13 କିଣା ଯାଇପାରିବ। ଆପଣଙ୍କୁ ଆଇଫୋନ୍ 13 କିଣିବା ପାଇଁ କେତେ ଦିନ କାମ କରିବାକୁ ପଡ଼ିବ, ଆପଣ କମେଣ୍ଟ କରି ଜଣାନ୍ତୁ। ନମ୍ବର 17। କଣ ଆପଣ ଜାଣିଛନ୍ତି ଯେ ଫିନଲ୍ୟାଣ୍ଡରେ ପ୍ରତ୍ୟେକ ବର୍ଷ ନ୍ୟାସନାଲ ସ୍ଲିପ୍ ହେଡ୍ ଡେ ପାଳନ କରାଯାଇଥାଏ? ସେହିଦିନ ପ୍ରତ୍ୟେକ ପରିବାରରେ ସବୁଠାରୁ ଡେରିରେ ଶୋଇକରି ଉଠୁଥିବା ସଦସ୍ୟଙ୍କୁ ପାଣିରେ ଫିଙ୍ଗି କରି ଉଠାଯାଇଥାଏ। ନମ୍ବର 18। ଡେଥ୍ ୱିଶ୍ କଫି ନାମକ କଫିରେ 200% କଫିନ୍ ଥାଏ, ଯାହାକି ପିଇବା ପରେ ଆପଣ 3 ଦିନ ପର୍ଯ୍ୟନ୍ତ ଶୋଇପାରିବେ ନାହିଁ। ନମ୍ବର 19। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆର ସବୁଠାରୁ ପ୍ରଥମ ଧନୀ ବ୍ୟକ୍ତି ଏଲନ ମସ୍କ ଗୋଟାଏ ଭଡ଼ା ଘରେ ରୁହନ୍ତି। ସେହି ଭଡ଼ା ଘରର ଦାମ ହେଉଛି 37 ଲକ୍ଷ ଟଙ୍କା ଏବଂ ଏହାକୁ ଫୁଲ୍ କରିକି ଯେକୌଣସି ଅନ୍ୟ ଜାଗାରେ ମଧ୍ୟ ଆପଣ ନେଇପାରିବେ। ନମ୍ବର 20। ମାତ୍ର 14 ବର୍ଷ ବୟସରେ ଆମ ଓଡ଼ିଶାରେ ରହୁଥିବା ଜଣେ ଝିଅ ତେଜସ୍ୱିନୀ ପ୍ରିୟଦର୍ଶିନୀ, ଯିଏକି ଏୟାର ବାଇକ୍ ବନେଇଛନ୍ତି, କେବଳ 10 କେଜି କମ୍ପ୍ରେସ୍ଡ ପବନ ଦ୍ୱାରା 60 କିଲୋମିଟର ଚାଲିପାରିବ। ନମ୍ବର 21। ଆଫ୍ରିକାରେ ବେନିନ୍ ଦେଶରେ 1 GB internet data ପାଇଁ 2000 ଟଙ୍କା ଦେବାକୁ ପଡ଼ିଥାଏ, କିନ୍ତୁ ଆମ ଭାରତରେ ଆଜିକା ସମୟରେ 1 ଜିବି ଇଣ୍ଟରନେଟର ଦାମ ହେଉଛି 6 ଟଙ୍କା 50 ପଇସା, ଯାହାକି ସାରା ବିଶ୍ୱରେ ସବୁଠାରୁ ଶସ୍ତା ଆମ ଭାରତର ଇଣ୍ଟରନେଟ। ନମ୍ବର 22। ଇଏ ହେଉଛନ୍ତି ଦୁନିଆର ସବୁଠାରୁ ଭୟଙ୍କର ହ୍ୟାକର, ଯାହାଙ୍କର ନାମ ହେଉଛି ଗ୍ରେ ମେକିନନ୍। ସେ ଘରେ ବସି ବସି ହିଁ ନାସାର ୱେବସାଇଟକୁ ହ୍ୟାକ୍ କରିଦେଇଥିଲେ। ତା ସହିତ ନାସାର କମ୍ପ୍ୟୁଟରରେ ଗୋଟାଏ ଭାଇରସ ମଧ୍ୟ ଇନଷ୍ଟଲ କରିଦେଇଥିଲେ ଏବଂ ନାସାର କିଛି ଇମ୍ପୋର୍ଟାଣ୍ଟ ଫାଇଲକୁ ମଧ୍ୟ ଏହି ବ୍ୟକ୍ତି ଡିଲିଟ କରିଦେଇଥିଲେ ଏବଂ ଏହି ସବୁକୁ ସେ ବହୁତ ସହଜରେ କରିଦେଇଥିଲେ। ନମ୍ବର 23। ମେକ୍ସିକୋର 19 ବର୍ଷୀୟ ଜୋଲିନ ରିୟସ କାଣ୍ଟୁ ଏପରି ଏକ ବ୍ରା ତିଆରି କଲେ, ଯେଉଁଥିରେ କ୍ୟାନ୍ସରକୁ ଆରାମରେ ଚିହ୍ନି ହୋଇଯାଇପାରିବ। ବାସ୍ତବରେ ଜୁଲିଆନଙ୍କ ମା କ୍ୟାନ୍ସରରେ ପୀଡ଼ିତ ହୋଇଥିଲେ ଏବଂ ତାଙ୍କର ବ୍ରେଷ୍ଟ କ୍ୟାନ୍ସର ବହୁତ ଲେଟରେ ଜାଣିପାରିଲେ। ସେଥିପାଇଁ ତାଙ୍କ ମାଙ୍କର କ୍ୟାନ୍ସର ଲଢ଼େଇରୁ ପ୍ରେରିତ ହୋଇ ଜୁଲିଆନ ସେହି ବ୍ରାର ଆବିଷ୍କାର କରିଥିଲେ। ନମ୍ବର 24। ଏରିକ୍ ୟୁଆନଙ୍କ ଗାର୍ଲଫ୍ରେଣ୍ଡ ତାଙ୍କଠାରୁ ଦୂରକୁ ଯାଇଥିଲେ ଏବଂ ସେ ନିଜ ଗାର୍ଲଫ୍ରେଣ୍ଡକୁ ଦେଖିବା ପାଇଁ ଚାହୁଁଥିଲେ ଏବଂ ତାଙ୍କ ସହିତ ଭିଡିଓ କଲରେ କଥା ହେବା ପାଇଁ ଚାହୁଁଥିଲେ। ସେତେବେଳେ ତାଙ୍କ ମୁଣ୍ଡକୁ ଗୋଟାଏ ବୁଦ୍ଧି ଜୁଟିଲା ଏବଂ ଜୁମ୍ ଆପ୍ କରିବା ପାଇଁ ଆଇଡିଆ ତାଙ୍କ ମନକୁ ଆସିଲା ଏବଂ ସେତେବେଳର ସେହି ଛୋଟିଆ ଆଇଡିଆରେ ଜୁମ୍ ଆପ୍ଲିକେସନର ଆରମ୍ଭ ହୋଇ ଆଜି ଏରିକ୍ ୟୁଆନଙ୍କ ସେହି ଆପ୍ଲିକେସନରୁ ସେ ସବୁଦିନ ପାଖାପାଖି 297 କୋଟି ଟଙ୍କା ରୋଜଗାର କରୁଛନ୍ତି। ନମ୍ବର 25। ବନ୍ଧୁଗଣ, ଆମର ଚମଡ଼ାର ରଙ୍ଗ ମେଲାନିନ୍ ଜେନେଟିକ୍ସ ଉପରେ ନିର୍ଭର କରିଥାଏ। ଏହି କାରଣରୁ ଆମମାନଙ୍କର ରଙ୍ଗ ଗୋରା କିମ୍ବା ସାବନା କିମ୍ବା କଳା ହୋଇଯାଏ। ରିସର୍ଚ୍ଚରେ ଏହା ପ୍ରମାଣ ହୋଇଛି ଯେ ଚା ପିଇଲେ ଆମର ରଙ୍ଗ କେବେ ମଧ୍ୟ କଳା ହୁଏ ନାହିଁ, କିନ୍ତୁ ରିସର୍ଚ୍ଚରେ ଏହା ପାଇଛନ୍ତି ଯେ ଯଦି ଚା ଆପଣ ଠିକ ମାତ୍ରାରେ ପିଇବେ, ତାହେଲେ ଆମ ଶରୀରରେ ଥିବା ମଇଳାକୁ ଦୂର କରିଥାଏ। ବାସ୍ତବରେ ଚା ପିଇଲେ ରଙ୍ଗ କଳା ହୋଇଯାଏ, ଏହି ମିଛ ଏଥିପାଇଁ ପ୍ରଚାର କରାଯାଇଛି ଯେ ଛୋଟ ପିଲା ଚା ଯେପରି ନ ପିଉ। ଚାରେ କଫିନ୍ ନାମକ ପଦାର୍ଥ ଅଛି, ଯାହାକି ଛୋଟ ଛୁଆଙ୍କର ମସ୍ତିଷ୍କକୁ ବହୁତ ପ୍ରଭାବ ପକାଇଥାଏ। ଏହିପରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ କରିଦିଅନ୍ତୁ।